ଆଜ୍ଞା ନମସ୍କାର, ମୋ ନାଁ ମାମୁନି ମାଝୀ। ଆମ ଘର ପାରାଦ୍ୱୀପ କୁଜଙ୍ଗ ମଙ୍ଗରାଜପୁର। ମ୍ୟାଡ଼ାମ ଆପଣ ଯାତ୍ରାକୁ କେବେଠୁ ଆସିଲେଣି? ମୁଁ ଛୋଟ ହୋଇଥିଲି ଯାତ୍ରାରେ ଥିଲି ସଚିଦାନନ୍ଦରେ ଥିଲି, ବାଣେଶ୍ୱରରେ ଥିଲି, ତାରିଣୀରେ ଥିଲି, ଚିନ୍ମୟରେ ଥିଲି। ତାପରେ ଏମିତି ପ୍ରୋବ୍ଲେମ୍ ସକାଶେ ଛାଡ଼ି ଦେଇଥିଲି। ଏବେ 2 ବର୍ଷ ହେଲା ପ୍ରୋଗ୍ରାମ୍ କରୁଥିଲି, ଏଇ ସୁଟିଂ ଲାଇନ୍ରେ ଆସିଛି। ଛୋଟବେଳୁ କେମିତି ଆସିଲେ? ଛୋଟବେଳୁ ଘରେ ଟିକେ ଏମିତି ଚଳିବା, ଟିକେ ଘର ପ୍ରୋବ୍ଲେମ୍ ସକାଶେ ଏମିତି ମାଉସୀ ଯାତ୍ରାପଟରେ ଥିଲେ, ନେଇ ଆସିଥିଲେ। ଟିକି ଝିଅ ରୋଲ୍ କରିଥିଲି, ମୁଁ 7 ବର୍ଷ ରହିଥିଲି, ଆଇଥିଲି। ଆଚ୍ଛା, 7 ବର୍ଷ ତାପରେ ଛୋଟ ପରେ ଡ୍ୟାନ୍ସ କଲି, ତାପରେ ପାଠ ଛାଡ଼ି ଦେଇଥିଲି। ତାପରେ ଘରେ ଥିଲି, ଏବେ ପ୍ରୋଗ୍ରାମରେ କମେଡ଼ି ରୋଲ୍ କରୁଛି। ପ୍ରୋଗ୍ରାମ ଯେଉଁ ଗାଁ ଗାଁରେ ଯେଉଁ ଟୁର୍ଣ୍ଣାମେଣ୍ଟ ପ୍ରୋଗ୍ରାମ ସବୁ ହୁଏ ସେଇଥିରେ କରୁଛି। ଆଉ ନାଇଁ, ପ୍ରୋଗ୍ରାମ ତ ଚାଲିଛି, ସେମିତି କିଛି ନାହିଁ, ତଥାପି ଚାନ୍ସ ପାଇଲେ ଆସିପାରେ। ଛୋଟବେଳକୁ ଆସିଲେଣି 7 ବର୍ଷରୁ, ଏବେ ଆପଣ ଭାବୁଛନ୍ତି କି ମୁଁ ଏଇ କଳା ଲାଇନ୍ ପାଇଁ ଜନ୍ମ ହୋଇଛି, କଳା ଲାଇନ୍ ଆଗରେ ଆଗକୁ ବି ଏଇ କଳା ଲାଇନ୍ରେ ବଢ଼ିବି? ନା, ସେମିତି କିଛି ନାହିଁ, ଯେତେ ଦିନ କରୁଛି ଏମିତି କିଛି ନାହିଁ, କରୁଛି ତ କରୁଛି ଆଉ, ଯେଉଁଠି ବନ୍ଦ ହେଇଯିବ ହେଇଯିବ ଏମିତି। ସେ ଯେଉଁ ଡ୍ରାମା କରୁଛନ୍ତି ଆପଣ କମେଡ଼ି, କେମିତି ମାନେ କେଉଁ ଡ୍ରାମା କେମିତି? ଡ୍ରାମା ଯେଉଁ ଗାଁ ଗାଁରେ ସବୁ ଡ୍ରାମା ହୁଏ, ଟୁର୍ଣ୍ଣାମେଣ୍ଟ ଶୁଣିଥିବେ ଗାଁରେ, ଯେମିତି ଗାଁ ଆର୍ଟିଷ୍ଟ ମାନେ ଲେଡ଼ି ଆର୍ଟିଷ୍ଟ ନେଇକି ଡ୍ରାମା କରନ୍ତି ସେଇ। ଆଜ୍ଞା, ଗୋଟେ କମେଡ଼ି ଡାଇଲଗ୍ ମନେ ଅଛି? ହଁ ମନେ ଅଛି, ଏଇଠି ଏବେ ସୁଟିଂ କରୁଥିଲି ଅଛି। ଯେମିତି ଆମେ ବହୁତ ଗରିବ ଘର ଥିଲୁ, ହଠାତ୍ ମୋତେ ପଇସା ମିଳିଛି ତ ମାର୍କେଟ୍ ଯାଇକି ନେଇକି ଆସିଛି। ବୋଉ ଲୋ, ଏ ବୋଉ ଦେଖିବୁଆ ତୋ ଝିଅ ଆଜି କେମିତି ଝୁମୁର ଝୁମୁର ହେଇ ସାଇଜ୍ ହେଇଯାଇଛି। ହେଇ ଲୋ, ମୋ ଡ୍ରେସ୍ ଦେଖେ, ମୋ ଚପଲ ଦେଖେ, ମୋ ଭେନିଟି ଦେଖ, ମୋ ଚଷମା ଦେଖେ, ମୋ ହାଇଟ୍ ଦେଖେ, ମୋ ସ୍ମାଇଲ୍ ଦେଖ, ମୋ କଟିଂ ଦେଖ, ମୋ ଫିଟିଂ ଦେଖ। ଲୋ ବୋଉ, ମୁଁ ପୁରା ସାଇଜ୍ ହେଇଯାଇଛି, ଇସ୍ କ'ଣ କଲା ସେ। ତାପରେ ଭାଇ ସେକରେ ବି ସେ ସେମିତି ପଇସା ନେଇକି ଆସି ଗେଟ୍ଅପ୍ ନେଇଥିବ, ସେ କହି ଆମ ଝୁମୁରି ନା କ'ଣ ବି ଝୁମୁରି, ତୁ ତ ଆଜି ପୁରା ବଢ଼ିଆ ଦେଖାଯାଉଛୁ, ଯେ ତତେ ପଇସା କିଏ ଦେଲା? ସେଇ ବୁଢ଼ା ତତେ ଦେଲା ଯେମିତି ମୋତେ ଦେଲା, ତୁ ଗଲା ପରେ ମୋତେ ଦେଲା ପୁରା 18,000। ଏ ପଇସା ଧରି ଅଟୋରେ ବସି ସିଧା ଚାଲିଲି ବିଗ୍ ବଜାର, ସେଠି ଯାଇ ବିୟୁଟି ପାର୍ଲର, ସୁନାଗହଣା ଦୋକାନ, ଚପଲ, ଷ୍ଟେସନର ସବୁ ତ କିଣି କିଣୁ ପଇସା ଶେଷ। ଇଏ ଝୁମୁରି ପୁରା ବିମ୍ଦାସ। ନା ନା, ବହୁତ ଭଲ ଲାଗେ, ସେମାନେ ବହୁତ ସମ୍ମାନ ଦିଅନ୍ତି। ଆଉ ଯିଏ ଲେଡ଼ି ଆର୍ଟିଷ୍ଟ ବାହାରେ ଆସୁଛନ୍ତି ସେମାନେ ଗାଁ ପିଲା ବେଶୀ ଶିଖିନଥାନ୍ତି, ଆମକୁ ଡରନ୍ତି, ବହୁତ ବି ମାନେ ବହୁତ ଭଲ ପାଇ ଦିଅନ୍ତି। ଯେମିତି 4-5 ଦିନ ପାଇଁ ଆସୁଛନ୍ତି, ଭଲରେ ସେମାନେ ଯାଆନ୍ତୁ, ବହୁତ ଭଲ ପାଇ ଦିଅନ୍ତି। ନା ନା, ସେମିତି ତ କେବେ ହେଇନି, କିନ୍ତୁ ସେମାନେ ଆମକୁ ବହୁତ ଦାୟିତ୍ୱରେ ରଖିଥାନ୍ତି, ଆମକୁ ଗାଡ଼ିରେ ଆଣନ୍ତି, ଟିକେ ଦୂର ବାଟ ହେଲେ ପାଖରେ ହେଲେ ସାଙ୍ଗରେ ଯାଆନ୍ତି, ଖାଇବା ପିଇବା ସବୁ ବହୁତ ଭଲ। ଆପଣ ଭାବୁଛନ୍ତି କି ଆପଣଙ୍କ ଯେଉଁ କଳାଟା ଅଛି ହାଇଟ୍ଟା ଟିକେ ମାରିଦେଲା? ହଁ, ମୁଁ ସେଇଟା ବହୁତ ନିଜେ ସେଇଟା ଟିକେ ମୋ ଅଫସୋସ୍ ରହିଗଲା। ହାଇଟ୍ ହେଇଥିଲେ ମୁଁ ଭାବୁଥିଲି ଛୋଟବେଳେ ଥିଲି ହିରୋଇନ୍ କରିଥାନ୍ତି, ହିରୋଇନ୍ ତ ହେଇପାରିଲିନି, କମେଡ଼ି କଲି, ତଥାପି ମୋର ଯେଉଁ ଛୋଟ ଛୋଟ ଗୋଟେ ଗୋଟେ ସିନ୍ ଥାଏ କ୍ୟାରେକ୍ଟର, ମୁଁ ଭାବେ ଭଲ କରିବି ବୋଲି, କିନ୍ତୁ କରେ ସମସ୍ତେ କୁହନ୍ତି ଭଲ କରୁଛୁ। ନା, ସେମିତି କିଛି ଭାବିନି, ତଥାପି ହେଇପାରେ, କାରଣ ମୁଁ ଏ ଲାଇନ୍ ଅଛି, ମାନେ ଏ ଲାଇନ୍ ପିଲା ହିଁ ଆମକୁ ପସନ୍ଦ ସେଠି। ନାଇଁ ନାହାନ୍ତି, କ'ଣ ହେବେ ବୋଲି ଭାବୁଛନ୍ତି? ମୁଁ ତ ଆଉ ହିରୋଇନ୍ ହେଇପାରିବିନି କି କ୍ୟାରେକ୍ଟର କରିପାରିବିନି, ଏଇ କମେଡ଼ିରେ ହିଁ ରହିବି, କାହିଁକିନା ମୋର ହାଇଟ୍ଟା ହେଉଛି ଛୋଟ, ସେ କମେଡ଼ି କରିବି ଆଉ ସବୁଠୁ ମାନେ ଭଲ କମେଡ଼ି କରିକି ବେଷ୍ଟ କରିବାକୁ ମୋର ଭାରି ଇଚ୍ଛା। ଭଲ ଗୋଟେ ମାନେ ସମସ୍ତେ ଏମିତି ଭଲ କୁହନ୍ତୁ, ସମସ୍ତେ ଏ ଯେମିତି ସବୁ ନାଁ ରଖୁଛନ୍ତି, ଶୁଣୁଛି ଜିନା, କଣ୍ଢେଇ ନାନୀ, ଏଇ ଟାଇପ୍ର ସବୁ, ସେ ଅପା ମାନେ ବହୁତ ବଡ଼ ମୋ ଠାରୁ, ଆଉ ସେଇମାନଙ୍କ ଭଳିଆ ହେବାକୁ ବହୁତ ଇଚ୍ଛା, ବହୁତ ନାଁ କମେଇବାକୁ, କିନ୍ତୁ ସବୁ ଭଗବାନଙ୍କ ଉପରେ। କମେଡ଼ି ଯେଉଁ ଆର୍ଟିଷ୍ଟ ଯାତ୍ରାମାନଙ୍କ ଭିତରେ ବେଶୀ ଭଲ ପାଆନ୍ତି? ମୋତେ ବେଶୀ ଭଲ ଲାଗନ୍ତି କଣ୍ଢେଇ ନାନୀ, ତାଙ୍କର ତ କମେଡ଼ି ବହୁତ ବହୁତ ମୋତେ ବହୁତ ପସନ୍ଦ, ମୁଁ ସବୁବେଳେ ହିଁ ତାଙ୍କର ଦେଖେ। ତମେ ମୋତେ ଭଲ ପାଉଛ? ହଁ, ତମକୁ ମୁଁ ଭଲ ପାଉଛି, କାହିଁକି ନା ତମେ ମୋ ଜୀବନ। ଆଚ୍ଛା, ମୋ ନାଁଟା ତମର କେତେ ନମ୍ବରରେ ଅଛି କହିପାରିବ? 1 ନମ୍ବରରେ ନା ଆଉ କେତେ ନମ୍ବରରେ? ମଲା, ଯେଉଁ 1 ନମ୍ବରରେ ଅଛି ତମ ନାଁଟା ପରା ମୋଠି ସେଇ 1 ନମ୍ବରରେ ଅଛି, କାହିଁକି ନା ତମେ ହିଁ ମୋର ଫିଲ୍ମ ହିରୋ, ତମେ ହିଁ ସ୍ୱାମୀ ମୋର, ତମ ବିନା ମୋତେ ଲାଗେ ନାନି ତ ଆଉ ସମସ୍ତେ ପର, ଏ କଥାରେ ନାହିଁ ଯିଏ ତ ସିଏ ଆଉ ବାଡ଼ି ପଡ଼ା ନିଶୁଆ କିଏ।
ନାଇଁ ବାପା ମା କହିନଥିଲେ, ଘରେ ଅଭାବ ଥିଲା, ଆଉ ଏମିତି ବି ପଇସା ଦରକାର ଥିଲା, ବହୁତ ମନ ଖରାପ କରିଥିଲେ। ତଥାପି ମୁଁ ଛୋଟବେଳେ ଲୁଚିକି ବି ପାଠ ପଢ଼ିବାକୁ ଯିବିନି, ଘରୁ ନୂଆ ଡ୍ରେସ୍ ଲୁଚେଇକିରି ନେଇ ଆସେ। ଗାଁରେ ଡ୍ରାମା ହୁଏ, ରାମଳୀଳା ଯେତେବେଳେ ହୁଏ ମୁଁ ଯେତେବେଳେ କୃଷ୍ଣ କରେ, ରାତିରେ ବାହାରିଲେ ସମସ୍ତେ କହିବେ ଏଇ ତୋ ଝିଅ ବାହାରିଥିଲା, ବାପା ମାରନ୍ତି। ତାର ପାଠ ପଢ଼ିଲିନି, ବାପା କହିଲେ ତୁ ପାଠ ପଢ଼ିଲୁନୁ ଯାତ୍ରାକୁ ପଳା। ବୋଉ ଏମିତି ଥରେ ଆସିଥିଲେ, ମାଉସୀ ଆସିଥିଲେ, କହିଲେ ସେ ଦୁଷ୍ଟ ହେଉଛି, ନେଇଯା ନହ ନେଇଯିବି, ନେଇ ଆସିଲେ। ଆଉ ଏମିତି ଝିଅ ଭଳିଆ କରି ରଖିଥିଲେ। ତାଙ୍କ ସକାଶେ ମୁଁ ଯାତ୍ରାରେ ଶିଖିପାରିଛି କିଛି, କି ପ୍ରୋଗ୍ରାମ୍ରେ ସେ ଲାଇନ୍ଟା ମୁଁ ଧରିପାରିଛି। ଅଛି ସବୁଠି ପଇସା ଅଧିକା, ମାନେ ଯାତ୍ରାରେ ଏତିକି ଆମେ ବର୍ଷ ସାରା ଏଗ୍ରିମେଣ୍ଟ କରିଦେବା, ଭଲ ମନ୍ଦରେ ଆମେ ଘରକୁ ଯାଇପାରିବାନି। ପ୍ରୋଗ୍ରାମ୍ରେ ଏଇଟା ଭଲ, ପଇସା ଭଲ, ଆମେ ବି ଚାହିଁଲେ ଘରେ ରହିପାରିବା, ଘର ଦେଖିପାରିବା, ଆଉ ପ୍ରୋଗ୍ରାମ୍ ବି କରିପାରିବା। ଯାତ୍ରାରେ ଟିକିଏ ଘରକୁ ଛାଡ଼ନ୍ତିନି, ବର୍ଷକ ପରେ କି 6 ମାସ ପରେ ଘରକୁ ଯିବା। ତ ଏମିତି କିଛି ଆଗରୁ କେବେ ମାନେ ଏମିତି କ୍ୟାମେରା ସାମ୍ନାରେ ଆସିନି, ଫାର୍ଷ୍ଟ ଟାଇମ୍ ଯାଇଛି, ସେଥିପାଇଁ ମାନେ ଟିକିଏ ଡର ଲାଗୁଛି, କ'ଣ କହିବି। ଆଉ ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଥାଉ, ମୁଁ ଯେଉଁ ଲାଇନ୍ରେ ଅଛି ଆଗକୁ ବଢ଼ିବି, ଆପଣମାନଙ୍କ ଆଶୀର୍ବାଦ ଥିଲେ ମୁଁ ନିହାତି ବଢ଼ିପାରିବି ଆଗକୁ, ନିଶ୍ଚୟ।